ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ରିଲିଫ୍ କମିଶନର ଆମମାନଙ୍କୁ ସୂଚନା ଦେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଲଘୁଚାପ ଜନିତ ଯେଉଁ ବର୍ଷା ହେବାର ଅଛି, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଅଛି ଲୋ ପ୍ରେସର ଯୋଗୁଁ, ସେଥିପାଇଁ କି ବିଭିନ୍ନ ପଦକ୍ଷେପ ନେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଅଛି। ଭଦ୍ରକ ଜିଲ୍ଲାରେ ଆମର ସମସ୍ତ ତହସିଲ, ବ୍ଲକ ତଥା ଲାଇନ୍ ଡିପାର୍ଟମେଣ୍ଟକୁ ତାଙ୍କର କଣ୍ଟ୍ରୋଲ ରୁମ୍ ଖୋଲା ରଖିବା ପାଇଁ କୁହାଯାଇଛି। ଜିଲ୍ଲା କାର୍ଯ୍ୟାଳୟରେ ମଧ୍ୟ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ କାମ କରୁଛି। ଏହି ସମୟରେ ମ୍ୟୁନିସିପାଲିଟି ଏରିଆରେ ବେଶ ପର୍ଟିକୁଲାର୍ଲି ଆମକୁ ଡ୍ରେନେଜ୍ ସମସ୍ୟା ଦେଖାଯାଏ, ତେଣୁ ସବୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦିଆହେଇଛି ତାଙ୍କର ଯେଉଁ ଜାଗାରେ ଡ୍ରେନ୍ର ଚୋକ୍ ପଏଣ୍ଟ ଥାଏ ସେ ଚୋକ୍ ପଏଣ୍ଟ ଗୁଡ଼ିକୁ ଇମିଡ଼ିଏଟଲି କିପରି ଭାବରେ ରିମୁଭାଲ୍ କରାଯିବ, ଆଡିକ୍ୱେଟ୍ ପମ୍ପିଂ ଆରେଞ୍ଜମେଣ୍ଟ ମଧ୍ୟ କରିବେ। ଡ୍ରେନେଜ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସେହିଭଳିଆ କରାଯାଉଛି। ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଳନ୍ଦୀ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଡ୍ରେନେଜ୍ ଏ ଦେଇକି କହିଛୁ ଯେ ଯେପରି ଭାବରେ କୌଣସି ଜାଗାରେ ପାଣି ପାସ୍ କରିବାରେ ବା ଯେଉଁ ଜଳ ନିଷ୍କାସନ କରିବା ପାଇଁ ଯେମିତି କୌଣସି ଅସୁବିଧା ହୁଏ ନାହିଁ। ସମସ୍ତ ତହଲଦାରଙ୍କୁ ମଧ୍ୟ କୁହାଯାଇଛି ଯେଉଁମାନେ ଯଦି କୌଣସି ଜାଗାରେ ବର୍ଷା ଅତି ପ୍ରବଳ ହୁଏ ଏବଂ କିଛି ଲୋକଙ୍କୁ ଆମକୁ ସିଫ୍ଟ କରିବାକୁ ଦରକାର ପଡ଼ିବ ପକ୍କା ଘରକୁ ବା କୋଠା ଘରକୁ ତାକୁ ସେଫ୍ ସେଲ୍ଟରକୁ, ସେଥିପାଇଁ ମଧ୍ୟ କରିବେ। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଆଲର୍ଟ କରାଯାଇଛି ଯେ ଯଦି ପ୍ରବଳ ବର୍ଷା ଜନିତ କିଛି କ୍ଷତିକ୍ଷତି ନ ହୁଏ ଲୋକମାନେ ଅସୁବିଧାରେ ନ ପଡ଼ନ୍ତି।